ମୁଁ କୌଣସି ସିମ୍ବଲ କାରଣ ମୋତେ କଂଗ୍ରେସ ସସ୍ପେଣ୍ଡ ଡିସମିସ୍ କରିଦେଇଛି। ଛଅ ବର୍ଷ ମୁଁ ଇଣ୍ଡିପେଣ୍ଡେଣ୍ଟ, ମୋ ଇଚ୍ଛା ଯାହା ପାଇଁ ପ୍ରଚାର କରିବି। ମୋ ସାନ ପୁଅ ପାଇଁ ରହ ରହ ପୁରା ଏ ଯେଉଁ ଖରା ମୋର ଖାତିର ନାହିଁ। ବେଗୁନିଆ, ବୋଲଗଡ଼, ଟାଙ୍ଗି, ଆମର ଖୋର୍ଦ୍ଧା, ଉତ୍ତର, ମଧ୍ୟମ, ଏକାମ୍ର, ଜୟଦେବ, ମୁଁ ଏଇନା ଜୟଦେବରୁ ଆଉ ଚାରିଟା ପ୍ରୋଗ୍ରାମ ସାରିକି ସବୁ ପୁରୁଣା ମାନେ ପୁରୁଣା ଭାବୁଛି। ଆଜି ସବୁ ଯଜ୍ଞ ପୁରୁଣା ହେଉଛି। ଏଇନା ଏଇଠୁ ବାହାରିଲି ଗଙ୍ଗପଡ଼ା, ଗଙ୍ଗପଡ଼ାରୁ ଯିବି ଏଠିକି ହଳଦିଆ, ହଳଦିଆରୁ ଯିବି ପୁଗୁସାଇ, ପୁଗୁସାଇରୁ ଯିବି ପଡ଼ପଡ଼ା, ପଡ଼ପଡ଼ରୁ ଆସିବି ଜାଁଳା, ଜାଁଳାରୁ ଯିବି ଜଟଣୀ। ଏଗାରଟା ପ୍ରୋଗ୍ରାମ ଏଇନାଠୁ ଏଇଥିରେ ବାହାରିଛି। ମୋର ଖାଇବା ପିଇବା ଢାବା ରେଷ୍ଟ ନାହିଁ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ମୋ ପୁଅ ପାଇଁ ମୁଁ ଚାରିଆଡ଼େ ପ୍ରଚାରରେ ଅଛି ଏବଂ ଯାହା ଦେଖୁଛି ବହୁତ ଖୁସି ଲାଗୁଛି। ଖରା କାଟୁନି, କାହିଁ କାଟୁନି? ସମର୍ଥନ ଯେଉଁ ଗାଁରେ ଓହ୍ଲଉଛି, ଯେଉଁ ପ୍ରୋଗ୍ରାମରେ ଓହ୍ଲଉଛି, ଶହ ଶହ ଭଉଣୀମାନେ, ଭାଇମାନେ, ଯୁବକମାନେ, ଛାତ୍ରମାନେ, ଆଦିବାସୀମାନେ, ମୁଁ ଆଶ୍ଚର୍ଯ୍ୟ ହେଉଛି।